ତରକାରୀ ହେଇସାରିଲା ପରେ ଏମିତି ଗୋଟେ ଜବରଦସ୍ତ ଛୁଙ୍କ କେବଳ ଆମ ଓଡ଼ିଆ ଘରେ ହୁଏ। କ'ଣ ଠିକ୍ କହିଲି ନା? ପୋଟଳ ବେସର ଆପଣମାନଙ୍କ ପାଇଁ ନେଇକି ଆସିଛି। ବହୁତ ପ୍ରକାରର ବେସର ଆପଣମାନେ ଖାଇଥିବେ, କିନ୍ତୁ ଏଇ ଯେଉଁ ପୋଟଳ ବେସର ଗରମ ଭାତ ସାଙ୍ଗରେ କିଛି ଅଲଗା ହିଁ ସ୍ୱାଦ। ଜୟ ଜଗନ୍ନାଥ। ମୁଁ ଚିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ମୁଁ ଏଠି 250 ଗ୍ରାମ ପୋଟଳ ନେଇଛି। କଷି ପୋଟଳ କିଛି ଅଛି, ଦେଖନ୍ତୁ ମଞ୍ଜି ପୁରା କଞ୍ଚା ଅଛି, ଆଉ କିଛି ପୋଟଳ ମଞ୍ଜି ଟାଣ ବେଶୀ ନାହିଁ, କଷି ଅଛି। କିନ୍ତୁ ଯଦି ଆପଣମାନେ ଚାହିଁବେ ଏମିତି କାଟି ସାରିଲା ପରେ ଏମିତି ମଞ୍ଜିକୁ ବି କାଢ଼ି ଦେଇପାରିବେ, କିନ୍ତୁ କାଟିଲା ବେଳେ କିଛି ଏମିତି ପାଚିଲା ପୋଟଳ ବି ଦିଶେ, ଯେଉଁଥିରୁ ଆପଣ ଟାଣ ମଞ୍ଜି ଗୁଡ଼ିକୁ କାଢ଼ି ଦିଅନ୍ତୁ। ଆଉ ପୋଟଳ ଏମିତି ଅଲ୍ଟରନେଟ୍ ସେପ୍ରେ ଆପଣମାନେ ଚୋପା ଛଡ଼େଇକି ଯେଉଁ ପଟେ ଚୋପା ଅଛି ତାକୁ ଟିକେ ରାମ୍ପିଦେବା। ଏଠି ଛୋଟ ଛୋଟ 2ଟା ଆଳୁ ନେଇଛି, ତାକୁ ଲମ୍ବା ଆକାରରେ ଏମିତି କାଟି ନେଇଛି। କାଟି ସାରିଲା ପରେ ଭଲ ଭାବରେ ଧୋଇକି ମୁଁ ପରିବାକୁ ନେଇଯାଇଛି। ଏଥିରେ ଯେଉଁ ବେସର ଦେବା ସେଥିପାଇଁ ମୁଁ ଏଠି ଧଳା ସୋରିଷ, ପୋସ୍ତ ଆଉ ଜିରା ୟୁଜ୍ କରିଛି। 2 ଛୋଟ ଚାମଚ ଧଳା ସୋରିଷ, 1 ଛୋଟ ଚାମଚ ପୋସ୍ତ, 1/2 ଛୋଟ ଚାମଚ ଜିରା, 2ଟା କଞ୍ଚା ଲଙ୍କା, ୟାକୁ ବାଟିକି ଆମେ ଗୋଟେ ଫାଇନ୍ ପେଷ୍ଟ କରିନେବା। କିନ୍ତୁ ଯଦି ଆପଣ 1/2 ଘଣ୍ଟା ପୂର୍ବରୁ ଟିକେ ଏମିତି ଗରମ ପାଣିରେ ବତୁରାଇ ଦେବେ, ଆପଣଙ୍କର ଚିକ୍କଣ ବଟା ଗ୍ରାଇଣ୍ଡରରେ ବହୁତ ଭଲ ଭାବରେ ହେଇଯିବ। ତ ଦେଖନ୍ତୁ ମସଲା ବାଟି ସାରିଲା ପରେ ତାର ଯେଉଁ ମସଲା ଜାର୍କୁ ଧୋଇକି ତା ପାଣି ବି ମୁଁ ଅଲଗା ରଖିନେଇଛି। ଏ ତରକାରୀରେ ଟିକେ ପିଆଜ ବେଶୀ ଭଲ ଲାଗେ, ମୁଁ ସେଇଥିପାଇଁ 2ଟା ମଧ୍ୟମ ଆକାରର ପିଆଜକୁ ଏମିତି ପୁରା ପତଳା ପତଳା ଲମ୍ବା ଲମ୍ବା ସ୍ଲାଇସେସ୍ରେ କାଟି ନେଇଛି। 7ରୁ 8 କୋଲା ରସୁଣ, ଟିକେ କୋଲା ବେଶୀ ଅଛି, ଯଦି ଆପଣ ବଡ଼ କୋଲା ଅଛି ତାହେଲେ 6ରୁ 7 କୋଲା ନିଅନ୍ତୁ। ନେଇକି ତାକୁ ଛେଚିକି ଆମେ ତରକାରୀରେ ପକାଇବା। ଆଗେ 2 ଛୋଟ ଚାମଚ ସୋରିଷ ତେଲ ଗରମ କରିବା। ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ ଆଳୁ ପୋଟଳ ପକାଇକି ଆମେ ଆଳୁ ପୋଟଳକୁ ଟିକେ ପ୍ରଥମେ ଭଲ ଭାବରେ ସନ୍ତୁଳି ଦେବା। ତ ଏଥିରେ ଯେତେବେଳେ ସନ୍ତୁଳିବା ସମୟରେ ଆମେ ଏଠି 1/4 ଟିସ୍ପୁନ୍ରୁ ବି କମ୍ ହଳଦୀ ଗୁଣ୍ଡ ଆଉ 1/2 ଟିସ୍ପୁନ୍ ଏଠି ଆମେ ଲୁଣ ଦେଇଦେବା। ଦେଇକି ୟାକୁ ଭଲ ଭାବରେ ମିକ୍ସ କରିକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଢାଙ୍କୁଣି ଲଗାଇକି 3ରୁ 4 ମିନିଟ୍ ଯାକେ ସିଝିବାକୁ ଛାଡ଼ିଦେବା। ପ୍ରତି 3-4 ମିନିଟ୍ ଇଣ୍ଟରଭାଲ୍ରେ ଆମକୁ ଏ ପୋଟଳକୁ ଚେକ୍ କରିବାର ଅଛି। ମୁଁ ଏଠି ପ୍ରଥମ ଥର ଆପଣମାନଙ୍କୁ 3-4 ମିନିଟ୍ ଇଣ୍ଟରଭାଲ୍ରେ ଦେଖାଉଛି। ଦେଖନ୍ତୁ ପୋଟଳ ଭଲ ଭାବରେ ଟିକେ ଭାଜି ମାନେ ନରମ ହେଇଆସିଲାଣି, କିନ୍ତୁ ଭାଜି ହେଇନି, ପୁଣି ଢାଙ୍କୁଣି ଲଗାଇଦେବା। ମୁଁ ଟୋଟାଲ୍ ଏଠି 10 ମିନିଟ୍ ପରେ ଦେଖାଉଛି, ମଝିରେ ଆଉ ଥରେ ମୁଁ ଗୋଳେଇ ଦେଇଥିଲି। ଏବେ ପୋଟଳ ଆଉ ଆଳୁ ଭଲ ଭାବରେ ସନ୍ତୁଳି ହେଇଗଲାଣି। ଏବେ ଏଇ ଜାଗାରେ ଆମେ କ'ଣ କରିବା, ଆଳୁ ପୋଟଳକୁ ବାହାର କରିଦେବା। ଆପଣମାନେ ଦେଖିପାରୁଥିବେ ଆଳୁରେ ଗୋଟେ କେମିତି ଗୋଟେ ବ୍ରାଉନିସ୍ କଲର୍ ଆସିଯାଇଛି। ଏମିତି ପରିବା ଭଜା ହେଲେ ତରକାରୀର ସ୍ୱାଦ ବହୁତ ବଢ଼ିଆ ଆସେ। ଦେଖନ୍ତୁ ପୋଟଳ ବି ବହୁତ ନରମ ହେଇଯାଇଛି। ଏଇ କଢ଼େଇରେ ମୁଁ ଆଉ ଗୋଟିଏ ବସ୍ ଛୋଟ ଚାମଚ ତେଲ ଦେଉଛି, ମୁଁ ସୋରିଷ ତେଲରେ ଏଇ ପୁରା କରୁଛି। ତେଲ ଗରମ ହେଇଗଲେ ସେଥିରେ ଆମେ ପିଆଜ ପକାଇଦେବା। ଯେହେତୁ ଆମେ କଢ଼େଇ ଧୋଇନାହାନ୍ତି ଏଠି ଫ୍ଲେମ୍କୁ ପୁରା ଲୋ ରଖିବେ ତେଲ ଯେତେବେଳେ ଆଡ଼୍ କରୁଛନ୍ତି, କାହିଁକିନା ନହେଲେ ଏଇ ଯେଉଁ ଆମେ ଯେଉଁ ହଳଦୀ ଲୁଣ ପକାଇଥିଲେ ସେଟା ପୋଡ଼ିଯିବ। 2ରୁ 3 ମିନିଟ୍ ଆମେ ପିଆଜକୁ ଭଲ ଭାବରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭାଜି ନେବା। ଏବେ ଆପଣମାନେ ଦେଖିପାରୁଥିବେ ପିଆଜର କଲର୍ ହାଲକା ଚେଞ୍ଜ ହେଇଯାଇଛି। ଏଥିରେ କିଛି ବେଶୀ ଚେଞ୍ଜ କରିବା ଦରକାର ନାହିଁ, ପିଆଜ ଟିକେ ମାନେ କଞ୍ଚା ରହିଲେ ଭାରି ଭଲ ଲାଗେ। ଯେଉଁ ରସୁଣ ମୁଁ ନେଇଥିଲି ତାକୁ ମୁଁ ଛେଚିକି ପକାଇଦେଲି। ରସୁଣକୁ ବି ଆମେ ସେଇ ପିଆଜ ସାଙ୍ଗରେ ଟିକେ ଖାଲି ଗୋଳେଇ ଦେବା, କିଛି ଦରକାର ନାହିଁ ଯେ ଆପଣ 30 ସେକେଣ୍ଡ କି 1 ମିନିଟ୍ ଭାଜିବେ, ଖାଲି ଟିକେ ଗୋଳେଇ ଦିଅନ୍ତୁ। ଗୋଳେଇ ସାରିଲା ପରେ ଏଥିରେ ଆମେ ସାଙ୍ଗେ ସାଙ୍ଗେ ଯେଉଁ ଆମର ଆଳୁ ପୋଟଳ ଭାଜିକି ରଖିଥିଲେ ତାକୁ ପକାଇଦେବା। ପିଆଜ ଆଉ ରସୁଣ ସାଙ୍ଗରେ ଆଳୁ ପୋଟଳକୁ ଆମେ 2ରୁ 3 ମିନିଟ୍ ଏମିତି ଟିକେ ଭାଜିବା, ଯାହାଦ୍ୱାରା କ'ଣ ହେବ, ପିଆଜ ରସୁଣର ଯେଉଁ ଫ୍ଲେଭର୍ଟା ଆଳୁ ପୋଟଳରେ ଭଲ ଭାବରେ ଆସିଯିବ। ହେଇଗଲାଣି 2-3 ମିନିଟ୍। ଏବେ ଏଇ ଯେଉଁ ସୋରିଷ ବଟାରେ ମୁଁ ଯେଉଁ ପାଣି ରଖିଥିଲି, ଯେଉଁ ମସଲା ପାଣି, ତାକୁ ଢାଳି ଦେଇକି ଭଲ ଭାବରେ ୟାକୁ ଟିକେ ଏମିତି ଗୋଳେଇ ଦେବା। ଗୋଳେଇକି ଏଇ ମସଲା ପାଣିକୁ ଆମର ଯେଉଁ ଆଳୁ ପୋଟଳ ଯେଉଁ ଆମେ ଯେଉଁ କଷୁଛନ୍ତି ସେଥିରେ ଢାଳିଦେବା। ଆମର ସମସ୍ତେ ଓଡ଼ିଆ ଘରେ ଜାଣିଛନ୍ତି ବେସରକୁ ବିଲକୁଲ କଷିବାକୁ ପଡ଼େନି, ଖାଲି ଏମିତି ପାଣି ଦେଇକି ପାଣି ଦିଆ ହେଇଯାଏ। ମୁଁ ଏଠି ବାସ୍ 2 ମିନିଟ୍ ପାଇଁ ଯେଉଁ ପୋଟଳ ଆଳୁ ସାଙ୍ଗରେ ମାନେ ଭାଜି ଦେଉଛି, କଷୁନି ମସଲା କଷୁନି, ବାସ୍ ଏମିତି ତାର ଯେଉଁ କଞ୍ଚା ପାଣିଟା ମରିବା ପର୍ଯ୍ୟନ୍ତ ମୁଁ ତାକୁ ଭାଜିଦେଲି। ଏବେ ଏଥିରେ ଆମେ 2 କପ୍ ପାଣି ଦେଇଦେବା, କିନ୍ତୁ ପ୍ରଥମେ ଟିକେ ଅଳ୍ପ ପାଣି ଦେଇକି ଆଗେ ଗୋଳେଇ ଦିଅନ୍ତୁ,
କାହିଁକି ନା ଏକକାଳୀନ ଯଦି ପାଣି ବେଶି ହେଇଯିବ ତାହେଲେ ଝୋଳ ପୁଣି ମରିବା ପାଇଁ ଟାଇମ୍ ଲାଗିବ, ଯାହାଦ୍ୱାରା ପରିବା ବି ବେଶୀ ସିଝିଯିବ, ସ୍ୱାଦ ରହିବନି। ଅଳ୍ପ ପାଣି ଦେଇକି ଆଉ ଥରେ ପାଣି ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆପଣମାନଙ୍କୁ କେତେ ଝୋଳ ଦରକାର ଆପଣ ସେଇଟା ବୁଝିପାରିବେ। ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଆଡ୍ କଲି, କାହିଁକି ନା ମୁଁ ଆଳୁ ପୋଟଳ ପାଇଁ ଲୁଣ ଦେଇଥିଲି, ଝୋଳ ପାଇଁ ଲୁଣ ଦେଇନଥିଲି। ତ ଏବେ ଆଉ ଟିକେ ଲୁଣ ଦେଇକି 5-7 ମିନିଟ୍ ମିଡିୟମ୍ ଟୁ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। 5-7 ମିନିଟ୍ ପରେ ଏବେ ଚାଲନ୍ତୁ ମୁଁ ଢାଙ୍କୁଣୀ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ବଢ଼ିଆ ଭାବରେ ଆମର ବେସର ହେଇଯାଇଛି। ମାଛ ବେସର, କୋବି ବେସର, ପୋଇ ବେସର, ଭେଣ୍ଡି ବେସର, କେତେ ପ୍ରକାରର ବେସର ଅଛି, କିନ୍ତୁ ଏ ଆଳୁ ପୋଟଳ ବେସର ସବୁଠୁ ନିଆରା। ଗୋଟେ ଛୋଟ ଚାମଚ ସୋରିଷ ତେଲ ଗରମ ହେଇଗଲେ ଏଠି ମୁଁ 1/4 ଟିସ୍ପୁନ୍ ପଞ୍ଚଫୁଟଣ ପକେଇଲି। ଯଦି ଆପଣମାନଙ୍କୁ ପଞ୍ଚଫୁଟଣ ଭଲ ଲାଗେନି ଆପଣ ଖାଲି ଜିରା ବି ଛୁଙ୍କି ପାରିବେ। 2 ଶୁଖିଲା ଲଙ୍କା, 2 ପିଞ୍ଚ ହିଙ୍ଗୁ, ଏହାକୁ ପକେଇକି ଟିକେ ଭାଜି ହେବା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ତାପରେ ଆମର ଯେଉଁ ପୋଟଳ ବେସର କରିଛନ୍ତି ତାକୁ ଆମେ ଢାଳିଦେବା। ମୁଁ ଏଇ କଢ଼େଇରେ କରିଥିଲି, ଗୋଟେ କଂସାକୁ କାଢ଼ି ଦେଇଥିଲି, ଏବେ ଏଥିରେ ଆମେ ଢାଳିଦେବା। ଆମ ଆଳୁ ପୋଟଳ ବେସର ରେଡ଼ି ହେଇଗଲା। ଯେତେବେଳେ ଛୁଙ୍କ ଆମେ କରନ୍ତି ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ପଡ଼େ, ନହେଲେ ଟିକେ ପାଣିଚିଆ ଲାଗେ ବୋଲି ବୋଉ କହେ। ତ ବାସ୍, ଏବେ ଏଇ ଜାଗାରେ ଆପଣମାନେ କ'ଣ କରିବେ, ଯଦି ଆପଣଙ୍କର ଧନିଆ ଗୁଣ୍ଡ ପକେଇ, ଯେଉଁ ଆମର ଯେଉଁ ଜିରା ଲଙ୍କା ଗୁଣ୍ଡ ପକେଇବାକୁ ଇଚ୍ଛା ହୁଏ ପକେଇବେ, ବଢ଼ିଆ ବାସ୍ନା ହବ। ଯଦି ଅଛି ନ ଅଛି ତ ସ୍କିପ୍ ବି କରିପାରିବେ। ପୋଟଳ ବେସର ତିଆରି ହେଇଯାଇଛି। ଏବେ ଆପଣମାନେ, ମୁଁ ଗ୍ୟାସ୍ ବି ବନ୍ଦ କରିଦେଇଛି, ମୁଁ ତ ବାଢ଼ିବାକୁ ଯାଉଛି ଗରମ ଗରମ ଭାତ ସାଙ୍ଗରେ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଅଥେଣ୍ଟିକ୍ ରୋଷେଇ, ଆମ ଓଡ଼ିଆ ରୋଷେଇ, ଓଡ଼ିଆ ଥାଳି, ଓଡ଼ିଆ ପିଠାପଣା ଜାଣିବା ପାଇଁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ନିଜ ଫ୍ୟାମିଲି ଫ୍ରେଣ୍ଡସଙ୍କ ସାଙ୍ଗରେ ସେୟାର କରନ୍ତୁ। ହଁ, ଲାଇକ୍ ବଟନ୍ ଦବାଇବାକୁ ଭୁଲିବେନି, ଆଉ ନିଜର ଫିଡ଼ବ୍ୟାକ୍ ଦେବାକୁ ବି ଭୁଲିବେନି। କେଉଁ ରେସିପି ଦେଖିବାକୁ ଆଗ୍ରହ ଅଛି ସେଇଟା ବି ଜଣାଇବେ, ମୁଁ ନେଇକି ଆସିବି। ଆଶା କରୁଛି ପୁଣି ଥରେ ଦେଖା ହେବ। ଜୟ ଜଗନ୍ନାଥ।